ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ, ଯାହାର ଲେଖକ ହେଉଛନ୍ତି ରାଧାନାଥ ରାୟ, 1873 ମସିହା। ଓଡ଼ିଆ ସାହିତ୍ୟର ପ୍ରଥମ କବିତାର ନାମ କ'ଣ? ଉତ୍ତର କାହାତରୁ ଚର୍ଚ୍ଚା, ଯାହାକୁ ରଚନା କରିଛନ୍ତି ଲୁଇପା ଏବଂ ଆନୁମାନିକ ସମୟସୀମା ହେଉଛି 10ମ ଶତାବ୍ଦୀ। ପ୍ରଥମ ଓଡ଼ିଆ ଜୀବନୀର ନାମ କ'ଣ? ପ୍ରଥମ ଓଡ଼ିଆ ଜୀବନୀର ନାମ ହେଉଛି ଜଗନ୍ନାଥ ଚରିତାମୃତ, ଯାହାର ଲେଖକ ହେଉଛନ୍ତି ଦିବାକର ଦାସ। ପ୍ରଥମ ଓଡ଼ିଆ ଆତ୍ମଜୀବନୀର ନାମ କ'ଣ? ପ୍ରଥମ ଓଡ଼ିଆ ଆତ୍ମଜୀବନୀର ନାମ ହେଉଛି ଆତ୍ମଜୀବନ ଚରିତ, ଯାହାର ଲେଖକ ହେଉଛନ୍ତି ଫକୀର